ଆଜିର ସାମ୍ନା କରିଥିବା ମୋ ସରକାରର ମାଲିକ ଧାରଣାରେ ନ୍ୟାୟ ପାଇଁ ତହସିଲ ଅଫିସ ସାମ୍ନାରେ ଅଭିଯୋଗକାରୀ ଡେଲାଙ୍ଗ ତହସିଲଦାରଙ୍କ ଦୁର୍ବ୍ୟବହାରର ଭିଡ଼ିଓ ହୋଇଛି ଭାଇରାଲ। ମ୍ୟାଡାମଙ୍କ ବିରୋଧରେ ଆକ୍ସନ ପାଇଁ କାହିଁକି କୁନ୍ଥୁ କୁନ୍ଥୁ? କିଏ ଦେଉଛି ଡେଲାଙ୍ଗ ତହସିଲଦାରଙ୍କୁ ସୁରକ୍ଷା? କିଛିଦିନ ତଳେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ାଙ୍କ ପାଖକୁ ଗୁହାରି କରିବାକୁ ଯାଇଥିଲେ ଜେନାପୁର ଗାଁର ସୁସ୍ମିତା ମହାନ୍ତି। ହେଲେ ଅଫିସରେ ତାଙ୍କୁ ତହସିଲଦାର ମ୍ୟାଡାମ କିଭଳି ବ୍ୟବହାର କଲେ, ଏ ହେଉଛି ତାର ବଡ଼ ପ୍ରମାଣ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆକ୍ସନ ଶୁଣ। ଆଉ ଏହା ପ୍ରତିବାଦରେ ଆଜି ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ ନିଜେ ସୁସ୍ମିତା। ତାଙ୍କୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଜଣାଇ ନାରାବାଜି ମଧ୍ୟ କରିଥିଲେ। ଘଟଣା ପଛରେ ଏମାନେ ସରକାରୀ ଜାଗା ଯେହେତୁ ବିକ୍ରି କରିଦେଇଛନ୍ତି, ସେଇଟାକୁ ଚପେଇବାକୁ ଚାହିଁକି ଚପେଇବେ ବୋଲିକା ମୋ ସ୍ୱରଟାକୁ କେମିତି ବନ୍ଦ କରିଦେବେ, ସତଟାକୁ କେମିତି ଚାପିଦେବେ, ସେଥିପାଇଁ ଇଏ ମୋତେ ଅତର୍କିତ ଆକ୍ରମଣ କରିଛନ୍ତି। ଇଏ ଏକୁଟିଆ ନୁହଁ, ଆଙ୍କ ପୂର୍ବରୁ ମହେନ୍ଦ୍ର ବଢ଼େଇ ମଧ୍ୟ କରିଥିଲେ, ଇଏ ମୋତେ ଦ୍ୱିଥର କଲେଣି। ମହେନ୍ଦ୍ର କୁମାର ବଢ଼େଇ ନାଁରେ ମୁଁ ଏଫ୍ଆଇଆର୍ କରିଥିଲି, କିଛି ଆକ୍ସନ୍ ନିଆ ହେଲାନି। ଆଙ୍କ ନାଁରେ ମାସକ ତଳେ ଏଫ୍ଆଇଆର୍ କରିଥିଲି, କିଛି ଆକ୍ସନ୍ ନିଆ ହେଇନି। ଏସ୍ପିଙ୍କି ମଧ୍ୟ ଜଣାଇଥିଲି, ତାପରେ ପୁଣି ସେଦିନ ମୁଁ ଆସିଥିଲି, ମୁଁ ଯଦି ମୋତେ ନ୍ୟାୟ ନ ଦିଆଯାଏ ତାହେଲେ ମୁଁ ଏଇ ତହସିଲ ସାମ୍ନାରେ ଆତ୍ମାହୁତି ଦେବି ବୋଲି ସେ ମୋ ଏଫ୍ଆଇଆର୍ ମୋ ଅଭିଯୋଗ ରଖିଲେନି। ସରକାରଙ୍କର ଯଦି କୌଣସି ପ୍ରକାର ଯଦି କର୍ତ୍ତବ୍ୟ କର୍ତ୍ତୃତ୍ୱ ଥାନ୍ତା, ସେ ଆସି ପହଞ୍ଚି ଯାଆନ୍ତାନି ତାଙ୍କର ପ୍ରତିନିଧି। ଏତେବେଳେ ସରକାର ଖାଲି ଆମେ ଶୁଣୁଛୁ, ମୋତେ ସରକାରଙ୍କ କାନରେ ପହଞ୍ଚିଛି, ଜିଲ୍ଲାପାଳ ତଦନ୍ତ ରିପୋର୍ଟ କରିଛନ୍ତି, ଖାଲି ଏଇଟା ହେଉଛି ଗୋଟେ ଲୋକଙ୍କୁ ବାହାବିହା କଥା କହିକି ଲୋକଙ୍କୁ ଖାଲି ବୁଝିବା କଥା, ନହେଲେ ଏମିତି ବର୍ତ୍ତମାନ ଏଇ ଖାଲି ଜଣେ ମହିଳା ନୁହଁ, ଯାହା ହଉ ଆପଣ ମାନେ ଆଙ୍କୁ ସହଯୋଗ କରୁଛନ୍ତି, ଏତେ ବର୍ଷ ଆସିପାରିଛନ୍ତି, ନହେଲେ ଆଙ୍କୁ ଆଉ ବି ଯଦି ଟିକେ ଅସୁବିଧା କ'ଣ ଗୁଣ୍ଡା ଲଗେଇ ବାଡ଼େଇବେ ଏଠି। ଏ ଭାଷାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଆଉ ସେଇ ଭାଷା ବିଭିନ୍ନ ଲୋକଙ୍କ ପାଖରେ ପ୍ରୟୋଗ କରିଥିବା ତହସିଲଦାରଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ, ଏବଂ କେବଳ ବଦଳି ନୁହଁ, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ ଡେଲାଙ୍ଗର ଲୋକ କେମିତି ସେ ଡେଲାଙ୍ଗରେ ପ୍ରଥମ ପୋଷ୍ଟିଂରେ ତହସିଲଦାର ହେବ, ଏଇଟା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ତେଣୁ ଆମେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଦାବି କରୁଛୁ, ତାଙ୍କୁ ତୁରନ୍ତ ଏଠୁ ବଦଳି କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ମୋ ସରକାର ନା କାହା ସରକାର? ବେଜତିର ସାମ୍ନା କରିଥିବା ମୋ ସରକାର ମାଲିକଙ୍କୁ କିଏ ନ୍ୟାୟ ଦେବ? ମୋ ସରକାର ଗୋଟିଏ ମନଲୋଭା ସ୍ଲୋଗାନ ନା ତୃଣମୂଳ ସ୍ତରର ସତ? ରାଜଧାନୀ ଉପକଣ୍ଠ ଡେଲାଙ୍ଗର ତହସିଲଦାରଙ୍କୁ ଏତେ ବହପ ଦେଖାଇବା ପାଇଁ ଅଧିକାର ଦେଲା କିଏ? ଏନେଇ ପ୍ରଶ୍ନ କରିବାରୁ କିଛି କହିବାକୁ ମନା କରିଦେଇଛନ୍ତି ଡେଲାଙ୍ଗର ତହସିଲଦାର। ଅପେକ୍ଷା କରନ୍ତୁ, ବର୍ତ୍ତମାନ ଗୋଟେ କାମ ଚାଲିଛି, କାମ ସରିଗଲେ ସଂଜ୍ଞା ଏଇଆ, ମୋ ସରକାରର ନୀତି ନିୟମକୁ ଉଲ୍ଲଙ୍ଘନ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି ନା ନାହିଁ, ଆଉ ଯଦି ଅଛି କେବେ ଓ କେତେ ସମୟ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଡେଲାଙ୍ଗରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।